ସିଟିର ସ୍ମାର୍ଟ କାମ ଆଠ ମାସ ହେଲାଣି ସରୁନି ପୋଲ କାମ। ଏ ହେଉଛି ବମିଖାଲ ଗୋବିନ୍ଦ ପ୍ରସାଦ ଅଞ୍ଚଳର ୱାର୍ଡ ନମ୍ବର 31 ର ଚିତ୍ର। ଅଞ୍ଚଳରେ ଥିବା 10 ନମ୍ବର ଡ୍ରେନ୍ ଉପରେ ଚାଲିଛି ପୋଲ କାମ। କେଉଁଠିକୁ ଯିବା ଆସିବା ପାଇଁ ଏହା ହେଉଛି ଏକମାତ୍ର ମାଧ୍ୟମ। ହେଲେ ଆଠ ମାସ ହେବ ବନ୍ଦ ରହିଛି ରାସ୍ତା। ହେଲେ ସମସ୍ୟାର ସମାଧାନ କରିବା ତ ଦୂରର କଥା, କାମ ଦେଖିବାକୁ ମଧ୍ୟ କଣ୍ଟ୍ରାକ୍ଟରଙ୍କର ଦେଖା ମିଳୁନଥିବା ଅଭିଯୋଗ ହୋଇଛି। ଶେଷରେ ଲୋକ ବାଧ୍ୟ ହୋଇ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଘର ଭିତର ଦେଇ ଯିବା ଆସିବା କରୁଛନ୍ତି। କୌଣସି ଅଲ୍ଟରନେଟିଭ୍ ରାସ୍ତା ଆମକୁ ଦେଇନାହାନ୍ତି। ଆମେ ଅନ୍ୟ ଜଣଙ୍କର ଦୟାରୁ କୁହନ୍ତୁ ଯେ ତାଙ୍କ ବାଟେ ଟିକେ ଯିବା ଆସିବା କରୁଛୁ। ପ୍ରକୃତରେ ସେଇଟା ରାସ୍ତା ନୁହେଁ, ତାଙ୍କର ପ୍ରାଇଭେଟ୍, ତାଙ୍କ ଘର ଭିତର ଦେଇକି ଯିବା ଆସିବା କରୁଛୁ। କିନ୍ତୁ ଏଇଠି ତାପରେ ବହୁବାର ଆପ୍ରୋଚ୍ କରିବା ପରେ, କର୍ପୋରେଟରଙ୍କୁ କହିବା ପରେ ଛାତଟା ପଡ଼ିଗଲା, ତାର ଯେଉଁ ସ୍ଲାବ୍ଟା ପଡ଼ିଲା, ସ୍ଲାବ୍ ପଡ଼ିବାର ବି 3 ମାସ ହୋଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆପ୍ରୋଚ୍ ରୋଡ଼ ନ କରିବା ଯୋଗୁଁ ଆମର ଯିବା ଆସିବାରେ ଅସୁବିଧା ହେଉଛି। ସିଏ ତାର କିଛି, ଆମେ ତାଙ୍କ ସହିତ ଯୋଗାଯୋଗ କଲେ ବି ମାନେ ଆମେ ଯୋଗାଯୋଗ ହୋଇପାରୁନୁ। ସିଏ କହୁଛନ୍ତି ହଁ କରିଦେବା, ହଁ କରିଦେବା, ଆଜି ହୋଇଗଲାଣି ଦୀର୍ଘ 8 ମାସ ପାଖାପାଖି ରାସ୍ତାଟା। ଏତେ ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ ହେଇଛୁ ନା, ବ୍ରିଜ୍ କମ୍ପ୍ଲିଟ୍ ହେଇଛି ନା, ଆମେ ସୁବିଧାରେ ଯାଇପାରୁଛୁ। ଗ୍ୟାସ୍ ଆସିଲା ବେଳେ ସେପଟେ ରୋଡ଼୍ ପାଖରେ ରହୁଛନ୍ତି, ତାଙ୍କୁ ଆହୁରି 20 ଟଙ୍କା ଏକ୍ସଟ୍ରା ଦେବା ପରେ ସେ ଗ୍ୟାସ୍ ପରେ ନିଜେ ଆଣନ୍ତେ, ନହେଲେ ତାଙ୍କୁ ସିଏ ନିଜାଣ, ନହେଲେ ସେ 20 ଟଙ୍କା ଏକ୍ସଟ୍ରା ନେଉଛନ୍ତି। ସମସ୍ୟାର ସମାଧାନ ପାଇଁ ଅଞ୍ଚଳବାସୀ ସ୍ଥାନୀୟ ଲୋକପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ପାଖରେ ବାରମ୍ବାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସମାଧାନ ହେଉନି। ଏପଟେ ଦୈନନ୍ଦିନ କାମ ପାଇଁ ଲୋକଙ୍କୁ ନାହିଁ ନଥିବା ହଇରାଣ ମଧ୍ୟ ହେବାକୁ ପଡ଼ୁଛି। ଛୁଆ ସ୍କୁଲ ଯିବାକୁ ଅସୁବିଧା ହେଉଛି, ଆଉ ଆମର ଓଲ୍ଡ ଟାଉନରେ ଦୋକାନ, ରାତିରେ 12 ଲୋକ ଦୋକାନରୁ ଫେରୁଛନ୍ତି, ଦୋକାନରୁ ଆସିଲା ବେଳକୁ ଅସୁବିଧା ହେଉଛି। ଗଲା 2 ମାସ ଗଲା, ଏମିତି ହେଇକି 6 ମାସ ହେଲାଣି। ତାପରେ ବ୍ରିଜ୍ ଛାତ ପଡ଼ିଲା, ଛାତ ପଡ଼ିଲା ପରେ କହିଲେ 2 ଦିନ ହେଇଯିବ, ତାପରେ 1.5 ମାସ ହେଲାଣି କିଛି କରୁନାହାନ୍ତି। ଦିନ ରାତି ଖୋଲା ଅଛି, ମୁଁ ଗେଟ୍ ପକେଇ ପାରୁନି, ଚୋରି ହେଲେ କିଏ ବୁଝିବା ନାହିଁ, ଆଉ କାହାର ସୁବିଧା ଅସୁବିଧା ଆଉ କ'ଣ କହିବା। କହି କହିକି ଥକିଗଲୁଣି, କର୍ପୋରେଟରକୁ କହିଲୁ, ସମସ୍ତଙ୍କୁ କହିଲୁ, କିଏ ଶୁଣୁନାହାନ୍ତି। ଆଉ ଆଜିକା ଡେଟ୍ରେ ବି ଏମିତି ଚଲାଉଛନ୍ତି, ଏମିତି ଚାଲିଥିବ। ବର୍ଷା ଦିନ ହେଲେ ସବୁ ମଇଳା ହେଇଯାଉଛି, ଟାଇଲ୍ ଭାଙ୍ଗିଲାଣି, ସେସବୁ କହିବ କିଏ। ୱାର୍ଡ ନମ୍ବର 31ରେ ଖାଲି ପୋଲ ସମସ୍ୟା ନୁହଁ, ଦୀର୍ଘ ଦିନ ହେବ ଅଳିଆ ମଧ୍ୟ ଉଠୁନି, ଫଳରେ ଅଞ୍ଚଳର ପରିମଳ ନଷ୍ଟ ହେଉଛି। ଏସବୁ ଦେଖି ମନରେ ପ୍ରଶ୍ନ ଉଠୁଛି, ସତରେ କ'ଣ ଏ ହେଉଛି ସ୍ମାର୍ଟ ସିଟିର ସ୍ମାର୍ଟ ଚିତ୍ର? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହେମନ୍ତଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।